दर्शक बंधु आज आम रहास भसाणी हवाक जाऊँ देखे डंगा भसापाई डंगा रखा जा Oh,
ମଧ୍ୟ ଆମେ ଆସି ଗାଁ ମଧ୍ୟରେ ପ୍ରବେଶ କରିସାରିଛୁ। କୁନି କୁନି ପିଲାମାନେ ନାଚୁଛନ୍ତି, ସେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଏହିପରି ଭିଡ଼ିଓ ଆପଣମାନଙ୍କ ସାଙ୍ଗମାନଙ୍କୁ ଯଦି ଦେଖିବା ପାଇଁ ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ। ଏବେ ତ ରହୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ।